ରାମ ତାଙ୍କର କଲେଜରେ ଆସିକି ପହଞ୍ଚି ଯାଆନ୍ତି ଆଉ ସେଦିନ ଥାଏ ଭାଲେଣ୍ଟାଇନ୍ ଡେ। ରାମ ତାଙ୍କର ସିଆକୁ ନିଜର ଭାଲେଣ୍ଟାଇନ୍ କରିବା ପାଇଁ ବହୁତ ହି ଖୁସି ଥାନ୍ତି ସେଦିନ କଲେଜରେ। ଏପଟେ ସିଆ ମଧ୍ୟ ରାମକୁ ବହୁତ ହି ଭଲ ପାଆନ୍ତି। ସେ ମଧ୍ୟ ଆସିକି ପହଞ୍ଚି ଯାଆନ୍ତି କଲେଜରେ। କ୍ଲାସ ରୁମରେ କେବଳ ଏକୁଟିଆ ରାମ ଏବଂ ସିଆ। ଦି ଜଣ ଦି ଜଣଙ୍କୁ ଦେଖିକି ବହୁତ ହି ଖୁସି ହୁଅନ୍ତି ଏବଂ ଦି ଜଣ ଦୁହେଁଙ୍କର ମନ କଥା ଜଣାଇବା ପାଇଁ ଦୁହେଁ ବହୁତ ହି ଏକ୍ସାଇଟେଡ ହେଇକି ଥାନ୍ତି। ସେଇ ସମୟରେ ପହଞ୍ଚି ଆସନ୍ତି ଲକ୍ଷ୍ମୀ ସିଆଙ୍କ ପାଖକୁ ଏବଂ ସିଆଙ୍କୁ କୁହନ୍ତି, "ସିଆ, ଆଜି ବହୁତ ଲେଟ୍ ହେଲାଣି ଆଉ ଆମର ଅନ୍ୟ କିଛି ବି କାମ ଅଛି ଆଉ ଆମକୁ ଯିବାକୁ ପଡ଼ିବ। ମୋର ବହୁତ ସେପଟେ ସପିଂ କରିବାର ମଧ୍ୟ ଅଛି।" ଏମିତି କହିକି ଏପଟେ ଲକ୍ଷ୍ମୀ ସିଆଙ୍କୁ କୁହନ୍ତି ଏବଂ ସିଆ ରାମକୁ ତାଙ୍କର ମନ କଥା ନ କହିକି ସେଦିନ ଚାଲି ଆସନ୍ତି। ଠିକ ସେତିକି ବେଳେ ଏପଟେ ସିଆ ଏବଂ ଲକ୍ଷ୍ମୀ ପହଞ୍ଚି ଯାଆନ୍ତି ସପିଂ ମଲକୁ। ରାମ ମଧ୍ୟ ସିଆଙ୍କୁ ଫଲୋ କରି କରି ପହଞ୍ଚି ଯାଆନ୍ତି ସପିଂ ମଲକୁ ଏବଂ ଲକ୍ଷ୍ମୀ ରାମକୁ ସପିଂ ମଲରେ ଦେଖିକି ସେ ପୁରାପୁରି ଆଶ୍ଚର୍ଯ୍ୟ ହେଇଯାନ୍ତି ଏବଂ ମନେ ମନେ ଚିନ୍ତା କରନ୍ତି, "ଏ ରାମ ଆମ ସିଆ ପଛକୁ କାହିଁକି ଗୋଡ଼େଇଛି? ଆଉ ଏମିତି ନୁହଁ ତ ରାମ ଏବଂ ସିଆ ଦୁହେଁ ଦୁହେଁଙ୍କୁ ଭଲ ପାଉଛନ୍ତି ଆଉ ମୋ ଦ୍ୱାରା ସେ ଦି ଜଣ ଭେଟ ହେଇପାରୁନାହାନ୍ତି? ମତେ ଏସବୁ ସତ ଜାଣିବାକୁ ପଡ଼ିବ।" ତ ସେତିକିବେଳେ ଏପଟେ ଲକ୍ଷ୍ମୀ ତାଙ୍କର ସିଆକୁ କୁହନ୍ତି, "ସିଆ, ତୁ ଏଇଠି ସପିଂ କର। ମୁଁ ଯାଉଛି ସେପଟେ, ମୋର ଅଲଗା କିଛି ସପିଂ କରିବାର ଅଛି ଆଉ ତୁ ସପିଂ କରି ସାରିଲା ପରେ ମୁଁ ଆସିବି।" ସିଆ କୁହନ୍ତି, "ଠିକ ଅଛି ଦିଦି, ତୁ ବ୍ୟସ୍ତ ହୋନା। ମୁଁ ଏଇଠି ସପିଂ କରୁଛି। ତୁ ଯା ସେପଟେ, ତୋର କ'ଣ ସବୁ କିଣାକିଣି କରିବାର ଅଛି କରିକି ଚାଲି ଆସ।" ଲକ୍ଷ୍ମୀକୁ ଚାଲିଯିବାର ଦେଖିକି ସିଆ ପାଖକୁ ରାମ ଆସନ୍ତି ଏବଂ କୁହନ୍ତି, "ଲକ୍ଷ୍ମୀ, ମୋ ଲକ୍ଷ୍ମୀ, ମୋର ତମକୁ କିଛି କହିବାର ଅଛି ଆଉ ଯୋଉଟାକି ମୁଁ ତମକୁ ବହୁତ ଆଗରୁ କହିବା ପାଇଁ ଚାହୁଁଥିଲି, କିନ୍ତୁ କହିପାରିନଥିଲି।" ବାସ୍, ସେତିକିବେଳେ ଏପଟେ ରାମ ତାଙ୍କର ସିଆକୁ ସବୁ ସତ କଥା ଏବଂ ସିଆକୁ ଭଲ ପାଆନ୍ତି ବୋଲି କହିବା ପାଇଁ ଯାଉଥିବେ, ବାସ୍ ସେତିକିବେଳେ ଏପଟେ ରାମଙ୍କର ଜଣେ ସାଙ୍ଗ ଆସିକି ପହଞ୍ଚି ଯାଆନ୍ତି ଏବଂ କୁହନ୍ତି, "ଆରେ ରାମ, ସିଆ, ତମେ ଦି ଜଣ ଏଠି? ତମେ ଦି ଜଣ ଏକୁଟିଆ ଏକୁଟିଆ ଏଠି କ'ଣ କରୁଛ? ମୁଁ ତ କିଛି ବୁଝିପାରୁନି।" ବାସ୍, ସେତିକିବେଳେ ଏପଟେ ରାମ କୁହନ୍ତି, "ଆରେ ବାସ୍ ଏମିତି ଆମେ ଦି ଜଣ ଏଠି ଭେଟ ହେଇଗଲୁ, ତ ଆମେ ଦି ଜଣ ଭାବୁଛୁ ଏଠି ମିଶିକି ସମସ୍ତେ ସପିଂ କରିନେବା।" ତ ସେତିକିବେଳେ ଏପଟେ ରାମ, ସିଆ ଏବଂ ତାଙ୍କ ସାଙ୍ଗ ମିଶିକି ସେମାନେ ସେଦିନ ସପିଂ କରନ୍ତି ଏବଂ ଅଧାରେ ରହିଯାଏ ରାମ ଏବଂ ସିଆଙ୍କର ଭଲ ପାଇବା। ଦିହେଁ ଦୁହେଁ ଦୁଇ ଜଣଙ୍କର ମନ କଥା କହିପାରନ୍ତିନି। ବାସ୍, ସେଇ ସମୟରେ ଆସିକି ଲକ୍ଷ୍ମୀ ପହଞ୍ଚି ଯାଆନ୍ତି। ତ କ'ଣ ହବ ଆଗକୁ ଆପଣମାନେ ଜାଣିବେ ଆଗାମୀ ଅଧ୍ୟାୟରେ। ରାମ ଏବଂ ସିଆ କେମିତି ଏକାଠି ହେଉଛନ୍ତି ନା ପୁଣି ଆସିଛି ତାଙ୍କ ଜୀବନରେ ଆଉ କିଛି ମୋଡ଼, ଦେଖିବା ପାଇଁ ଜମାରେ ଭୁଲିବେନି ସୋମବାରରୁ ଶନିବାର ରାତି 8ଟାରେ କିଛି କହିବାର ଅଛି।